କିନ୍ତୁ ମହାଙ୍ଗାରେ ଯେଉଁ ମର୍ଡ଼ର୍ ଏଇ ଅତ୍ୟନ୍ତ ଘୃଣିତ କାର୍ଯ୍ୟ, ଜଘନ୍ୟ, ନିନ୍ଦନୀୟ। ବାରମ୍ବାର ଓଡ଼ିଶାରେ ବି ପଶ୍ଚିମବଙ୍ଗ ଭଳିଆ ଧୀରେ ଧୀରେ ପଲିଟିକାଲ ମର୍ଡ଼ର ହେଉଛି, ଆକ୍ରୋଶରୁ ହତ୍ୟା କରାଯାଉଛି। ସରକାର ତାଙ୍କର ଭୂମିକାକୁ ଯେପରି ତୁଲାଇବା କଥା ସେଥିରେ ସରକାର ପୁରା ଅବହେଳା କରୁଛନ୍ତି। ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି କି ନାହିଁ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ତଦନ୍ତ ଠିକ୍ ଠାକ୍ରେ ହେଉପାରୁନି, ଏଇଟା ହେଉଛି ଚିନ୍ତାଜନକ।